ଗୁଣ୍ଡୁଚି ପିଠିରେ ତିନିଟା ଗାର କାହିଁକି ଜାଣିଛନ୍ତି କି? ତ୍ରେତୟା ଯୁଗର କଥା, ଯେତେବେଳେ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ବାନରମାନେ ସମୁଦ୍ରରେ ସେତୁ ବାନ୍ଧୁଥିଲେ, ସେତେବେଳେ ସେମାନେ ବଡ଼ ବଡ଼ ପଥର ଆଣି ସମୁଦ୍ରରେ ପକାଉଥିଲେ ଆଉ ପଥର ସବୁ ସମୁଦ୍ରରେ ଭାସୁଥିଲା। ଏହିପରି ଭାବରେ ସେତୁ ବନ୍ଧା କାମ ଚାଲିଥିଲା। ଏତିକି ବେଳେ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ସିଏ କ'ଣ କରୁଥିଲା ନା ସମୁଦ୍ର ପାଣିକୁ ଡେଇଁ ପଡ଼ୁଥିଲା ଏବଂ ଓଦା ସରସର ହେଇ ଆସିକି ଶୁଖିଲା ବାଲିରେ ଦେହକୁ ଗଡ଼େଇ ଦେଉଥିଲା। ସେ ବାଲିକୁ ନେଇ ସେ ସେତୁ ଉପରେ ଝାଡ଼ି ଦେଉଥିଲା। ଏହିପରି ଲଗାତାର କରୁ କରୁ ଗୁଣ୍ଡୁଚିଟି ଅସୁସ୍ଥ ହୋଇପଡ଼ିଲା। ଏହି କଥାଟାକୁ କିଛି ଦୂରରୁ ଲକ୍ଷ୍ୟ କରିଥିଲେ ଶ୍ରୀରାମ। ସେ ଗୁଣ୍ଡୁଚିକୁ ପାଖକୁ ଡାକିଲେ, କହିଲେ, ତୁ ଏପରି କାହିଁକି କରୁଛୁ? ତୋ ଶରୀର ଅସୁସ୍ଥ ହୋଇଗଲା ନା? ଗୁଣ୍ଡୁଚିଟି ହାତ ଯୋଡ଼ିକି କହିଲା, ପ୍ରଭୁ, ମୋର ବା କେତେ ଶକ୍ତି ଅଛି। ମୁଁ ତ ଛୋଟିଆ ଜୀବଟେ। ମୋ ଶକ୍ତି ମୁତାବକ ମୁଁ ସୀତାମାତାଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ସହଯୋଗ କରିଛି। ଦେଖିଲି ବାନରମାନେ ବଡ଼ ବଡ଼ ପଥର ଖଣ୍ଡ ଆଣି ସେତୁ ବାନ୍ଧୁଛନ୍ତି, ଆଉ ପଥର ଗୁଡ଼ିକ ବହୁତ ଉବଡ଼ ଖାବଡ଼। ଆପଣ ଯେତେବେଳେ ସେ ସେତୁରେ ଚାଲିବେ ଆପଣଙ୍କର କୋମଳ ପାଦକୁ ବହୁତ କଷ୍ଟ ହେବ। ସେଥିପାଇଁ ମୁଁ କିଛି ବାଲି ସେଠି ପକାଇବାକୁ ପ୍ରଚେଷ୍ଟା କରୁଥିଲି। ଗୁଣ୍ଡୁଚିର ଏ ତ୍ୟାଗ ଦେଖି ଶ୍ରୀରାମ କହିଲେ, ଆରେ ତୁ ତ ମୋତେ ଋଣୀ କରିଦେଲୁ। ତାପରେ ସେ ତାକୁ ଶ୍ରଦ୍ଧାରେ ନିଜ ପାଖକୁ ଆଣିଲେ ଆଉ ଦୁଇ ହାତରେ ରଖି ତା ପିଠିକୁ ଆଉଁସି ଦେଲେ। ଗୁଣ୍ଡୁଚିର ଶରୀର ସୁସ୍ଥ ହୋଇଗଲା, କିନ୍ତୁ ତା ପିଠିରେ 3ଟି ଗାର ରହିଗଲା। ସେଇ 3 ଗାରଟି ଏପର୍ଯ୍ୟନ୍ତ ଗୁଣ୍ଡୁଚି ପିଠିରେ ରହିଛି। ଯଦି ମୋ କଥାଟି ଭଲ ଲାଗୁଛି ନା, କମେଣ୍ଟରେ ଟିକେ ଲେଖିଦିଅନ୍ତୁ। ଜୟ ଶ୍ରୀରାମ।